ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ଆପଣଙ୍କର ଭଲ ପାଇବା ମୋତେ ବ୍ୟସ୍ତ ବିବ୍ରତ କରୁଛି, କାହିଁକି ନା ମୋର ଛୋଟ ଛୋଟ କବିତା, ଛୋଟ ଛୋଟ କାହାଣୀ ଏବଂ ନିଜର ଓଡ଼ିଆ ହାତଲେଖାର ଗୀତ ମୋର ଚ୍ୟାନେଲରେ ଅପଲୋଡ଼ କରିଥାଏ। ଆପଣମାନେ ଦେଖୁଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି। ଆଜି ଗୋଟିଏ ଛୋଟିଆ କାହାଣୀଟିଏ ନେଇ ଆସିଛି। ଯଦି ଆପଣଙ୍କୁ ଭଲ ଲାଗେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଲେଖାଟି ଲେଖିଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଢ଼େଇ ଶୁଣୁଛି, ଆପଣମାନେ ଦେଖନ୍ତୁ। ଆଜିର ଦୁନିଆରେ ଜଣେ ଲୋକ ଧର୍ମ କାର୍ଯ୍ୟରେ ଲିପ୍ତ ରହିବାର ଏବଂ କର୍ମ ସାହସିକତା ସଂଗ୍ରାମରେ ତାକୁ ଭଗବାନଙ୍କର ଦୟା, ମାସକୁ କିଛି ଟଙ୍କା, ବର୍ଷ ବର୍ଷକୁ 2 ଫସଲ ଧାନ ଦେଲେ। କିନ୍ତୁ ହୀନ ମଣିଷ ଧୀରେ ଧୀରେ ତାର ଆତ୍ମଗର୍ବ ସଞ୍ଚାର ହେଲା। ସିଏ କୋଠା ବାଡ଼ି ଚାରିଚକିଆରେ ବ୍ୟସ୍ତ ବିବ୍ରତ ହୋଇ ସେ ତାର ଆଗ ଭଳି ଧର୍ମ କାର୍ଯ୍ୟ ଆଉ ନିଜର କର୍ମକୁ ଭୁଲିଗଲା। ସିଏ ନିଜର ଇତିହାସ ସୃଷ୍ଟି କରିବ ବୋଲି ଆଶା ବାନ୍ଧିଲା। କିନ୍ତୁ ହୀନ ମଣିଷ ତାର ପଛର କଥା ସବୁ ଭୁଲିଗଲା। ସେ କେମିତି ରହୁଥିଲା, ତାର ପରିଚୟ କ'ଣ, କେତେ ଦୁଃଖରେ ଜୀବନ କଟେଇଛି, କେତେ ଲାଞ୍ଛନା ସେ ଭୋଗ କରିଛି। କିନ୍ତୁ ଭଗବାନ ତାକୁ ପରୀକ୍ଷା କଲେ ଯେ ଏ ମଣିଷ ଦୁଃଖ ଭୋଗ କରୁଥିଲା, ମୋତେ ସବୁବେଳେ ଡାକୁଥିଲା। ଆଜି କିଛି ଅର୍ଥ ମାସକୁ ପାଉଛି, ବର୍ଷକୁ କିଛି ଧାନ ଘରକୁ ଆସୁଛି ବୋଲି ଏ ଆତ୍ମଗର୍ବରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ପ୍ରାରବ୍ଧ ଜନ୍ମରେ କିଛି ଡିପୋଜିଟ୍ ଧର୍ମ ଥିଲା, ଏ ଜନ୍ମରେ ସବୁ ସାରିଦେଲା ସତ, କିଛି ଡିପୋଜିଟ୍ କଲା ନାହିଁ। ପୁଣି ଆତ୍ମଗର୍ବ ଅହଙ୍କାରରେ ଇତିହାସ ସୃଷ୍ଟି କରିବ କହୁଛି। ଧନ୍ୟବାଦ। ଆଜି ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।